ঘর টাটা করে দিল। হাই হাই মিমি, হাই ଆଜି ମୋ ଜୀବନଟା ଗଲା। ଗୁଗୁ ଯୋଉଟା ଧରିଛି ସେଇଟା ଯଦି ମୋ ମୁଣ୍ଡରେ ସେଇଟା ବାଜିବ, ଏଇଟା ଦେଇଦିଅ ଧନ, ଏଇଟା ଦେଇଦେ ଧନ, ଏଇଟା ଦେ ଏଇଟା ଦେ, ଛାଡ ଛାଡ ଦେ ଦେ ବାଜିବ ବାଜିବ, ମୁହଁ ବାଜିବ। ଗୁଗୁ ହେଇଛି ଏଇଟା ମୁହଁରେ ବାଜିବ, ଧନ ଦେ। ଗୁଗୁନୁ କହିଦେଲୁ ତ ମିମି ହାଇ ହାଇ ଟାଟା ଟାଟା, ତୁ କହିଦେଲୁ ଟାଟା, ତୁ କହିଦେଲୁ ଟାଟା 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 ଟାଟା, ତୁ କହିଦେଲୁ ଟାଟା ଟାଟା। ଧୁଆ ଏଇଟା ଛାଡ। ବାପାଲି ମୋ ଝିଅର କାନ୍ଦ।